ଅଭଡ଼ା, ଅଭଡ଼ା କଣ ଆପଣମାନେ ଜାଣନ୍ତି? ଶ୍ରୀମନ୍ଦିରର ରୋଷ ଘରେ ଯେଉଁ ଚାଉଳ ଥାଏ ରନ୍ଧା ହେବା ପାଇଁ, ତାହାକୁ କହନ୍ତି ଅମୁଣିଆ ଅନ୍ନ। ଅମୁଣିଆ ଅନ୍ନ ଯେତେବେଳେ ରନ୍ଧା ହୋଇଯାଏ, ତାହାକୁ କହନ୍ତି ଅନ୍ନ। ଅନ୍ନ ଯେତେବେଳେ ରୋଷ ଘରୁ ବାହାରି ଆସେ, ତାକୁ କୁହନ୍ତି ଛେକ। ସେଇ ଛେକ ଯେତେବେଳେ ଭୈରବୀ ପୀଠରେ ରହେ, ତାହାକୁ କହନ୍ତି ଭୋଗ। ଭୋଗ ଯେତେବେଳେ ତିନି ଠାକୁରଙ୍କୁ ଲାଗି ହୁଏ, ତାହାକୁ କହନ୍ତି ନୈବେଦ୍ୟ। ନୈବେଦ୍ୟ ଯେତେବେଳେ ମହା ବିମଳାଙ୍କ ପାଖେ ଲାଗି ହୁଏ, ତାହା ମହାପ୍ରସାଦ ହୋଇଯାଏ। ଆଉ ସେଇ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖେ ଲାଗି ହୁଏ, ତାହା କୈବଲ୍ୟ ହୋଇଯାଏ। ଆଉ କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଗ୍ରହଣ କରନ୍ତି, ଖାଦ୍ୟ ରୂପରେ ଖାଇଥାନ୍ତି, ତାହା ଅବଢା ହୋଇଯାଇଥାଏ। ଅବଢାର ପ୍ରତ୍ୟେକ